ସେ କେବଳ ଏଠୁ ଗୋଟେ ଦିନ ପୂଜା କରିବ, ନଡ଼ିଆ ଗୁଆଟେ ବସେଇବ, ପ୍ରଭୁ ତାର ମାନସିକ ସୁନିଶ୍ଚିତ ପୂରଣ କରିବେ। ବର୍ଷ ପୂର୍ବେ ଏହି ସ୍ଥାନ ବଣ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ଏକ ପଥର ମୂର୍ତ୍ତି ଭାବେ ପୂଜା ପାଉଥିଲେ ପଞ୍ଚମୁଖୀ ହନୁମାନ। ଜଣେ ବୃଦ୍ଧାଙ୍କୁ ସ୍ୱପ୍ନ ହେବା ପରେ ସେ ଏଠାରେ ମନ୍ଦିର ହେବା ପରେ ସେଠି ପୂଜା ପାଇଲେ। ତେବେ ଆମ ସହିତ ଅଛନ୍ତି ମନ୍ଦିରର ପୂଜକ, ତାଙ୍କ ସହିତ ସିଧାସଳଖ ଏ ବିଷୟରେ ଆଲୋଚନା କରିବା। ଆଜ୍ଞା, ଲୋକାଲିଟିକୁ ସ୍ୱାଗତ। ଜୟ ବଜରଙ୍ଗ ବାଲି। ପଞ୍ଚମୁଖୀ ହନୁମାନ କେମିତି ଏଟା ବହୁତ କିମ୍ବଦନ୍ତୀ ଅଛି, ପୁରାଣ ମହାଭାରତ କଥା ବହୁତ ଅଛି। ତା'ପରେ ଆମର ଟିକିଏ କିମ୍ବଦନ୍ତୀରେ ଆମେ ଜାଣିପାରୁଛୁ ଆଉ ଶୁଣାପାରୁଛୁ ଯେ ଆଗରେ ଯେତେବେଳେ ରାମଙ୍କ ବନବାସ ସମୟରେ ରାମଙ୍କର ଆଉ ହନୁମାନଙ୍କର ଏଠି ମିଳନ ହୋଇଥିଲା। ତା'ପରେ ସେ ବହୁତ କିମ୍ବଦନ୍ତୀ ଅଛି, ବହୁତ ଐତିହାସିକ କଥା ଅଛି, ମହାଭାରତ ରାମାୟଣଙ୍କ କଥା ସବୁ ଅଛି। ଆଉ ଇଏ ତ 35 ବର୍ଷ ତଳେ ଆଗରୁ ସବୁ ବଣ ଜଙ୍ଗଲ ଥିଲା ସବୁ। ପ୍ରଥମେ ଏଠି ଠାକୁରଙ୍କର ଗୋଟେ ମାନେ ପଥର ମୂର୍ତ୍ତି ପୂଜା ପାଉଥିଲେ, ତା'ପରେ ଗୋଟେ ଏମିତି ବ୍ରାହ୍ମଣକୁ ସ୍ୱପ୍ନାଦେଶ ହେଲା, ତା'ପରେ ଏ ଯେଉଁ ବଣ ଜଙ୍ଗଲ ସଫା କରିକି ପ୍ରଭୁଙ୍କର ମନ୍ଦିର ସ୍ଥାପନା ହେଲା। ମନ୍ଦିର ସ୍ଥାପନା ହୋଇ ପ୍ରଭୁଙ୍କର ବିଗ୍ରହ ପ୍ରତିଷ୍ଠା କରାଗଲା। ତା'ପରେ ସେଦିନଠୁ ପୂଜାପୂଜି କରୁଛନ୍ତି, ପ୍ରଭୁଙ୍କର ନୀତିକାନ୍ତି ସବୁ ଚାଲିଛି। ପ୍ରଭୁଙ୍କର ତ ବହୁତ ଶକ୍ତି ଅଛି, ଏକମୁଖୀ ଏକମୁଖୀଠୁ ହେଉଛି ପଞ୍ଚମୁଖୀ ହନୁମାନଙ୍କର ବହୁତ ଶକ୍ତି ଅଛି। ଏକାଦଶ ରୁଦ୍ର, ଏକାଦଶ ରୁଦ୍ର ତା'ର ପଞ୍ଚମୁଖୀ ହନୁମାନ, ତେଣୁକରି ସେତିକି ତାଙ୍କର ପାୱାରଫୁଲ୍ ନହେଲେ ସେ ପାଞ୍ଚଟାଙ୍କୁ ଧାରଣ କରିବେନି। ବହୁତ ଇଏ ପ୍ରଭୁଙ୍କ ପାଖରେ ବହୁତ ମାନସିକ ପୂର୍ଣ୍ଣ ହେଉଛି, ଗ୍ରହ ଖଣ୍ଡନ ହେଉଛି। ଯେକୌଣସି ଯିଏ ଗୋଟେ ମନରେ ଭକ୍ତ ଭାବୁ ସେ ଗୋଟେ ନଡ଼ିଆ ଗୁଆଟେ ପ୍ରଭୁଙ୍କ ପାଖରେ ବସେଇବ, ପ୍ରଭୁଙ୍କର ଗୋଟେ ଦିନ ସ୍ନାନ କରିବେ, ଅଖଣ୍ଡ ଟିକେ ଜଳିବ, ତାଙ୍କର ସୁନିଶ୍ଚିତ ମନୋକାମନା ପୂର୍ଣ୍ଣ ହେବ। ପାଞ୍ଚଟା ଦେବତା ପ୍ରଭୁଙ୍କର ହେଉଛି ଚାରି ଅବତାର, ମଝିରେ ରହିଲେ ହନୁମାନ ମୁଖ, ବରାହ, ଗରୁଡ଼, ହନୁମାନ, ନରସିଂହ, ହୟଗ୍ରୀବ। ଇଏ ରହିଲେ ଚାରି ଯୁଗର ଚାରି ଅବତାର, ମଝିରେ ରହିଲେ ହନୁମାନଙ୍କ ମୁଖ, ମିଶିକି ପଞ୍ଚମୁଖୀ ହନୁମାନ। ମାନସିକ ମହିମା ରହୁଛି, ଆମେ ଭକ୍ତଙ୍କ ଠାରୁ ଆମେ ଶୁଣିପାରୁଛୁ ଠାକୁର ବହୁତ ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଯିଏ ଯାହା ମାଗେ ସେ କେବଳ ଏଠୁ ଗୋଟେ ଦିନ ପୂଜା କରିବ, ନଡ଼ିଆ ଗୁଆଟେ ବସେଇବ, ପ୍ରଭୁ ତା'ର ମାନସିକ ସୁନିଶ୍ଚିତ ପୂରଣ କରିବେ। ବହୁତ ଦୂରାନ୍ତରୁ, ନିକଟରୁ ଯେଉଁ କ'ଣ କଟକ ଭୁବନେଶ୍ୱର ବହୁ ଜାଗାରୁ, ଆମର ଏପଟ ଏରିଆରେ ପଞ୍ଚମୁଖୀ ହନୁମାନ ଗୋଟିଏ ମନ୍ଦିର, ତେଣୁକରି ପ୍ରଭୁଙ୍କର ବହୁତ ଶକ୍ତି ଅଛି। ତାଙ୍କର ପତାକା ବି ବହୁତ କାମରେ ଲାଗୁଛି, ପ୍ରଭୁଙ୍କର ଛଡ଼ା ପତାକା, କୌଣସି ସ୍ପିରିଟ୍ ହେଉ, କୌଣସି ଗୋଟେ ଘର ହୋଇପାରୁନି, କୌଣସି ଘରର ଗୋଟେ ବିଶୃଙ୍ଖଳା, ବିଭିନ୍ନ ପ୍ରକାର ପତାକା ଘରେ ଟିକେ ମାରିଲେ ପ୍ରଭୁଙ୍କର ସବୁ ଠିକ୍ ହେଇଯାଉଛି, ତାଙ୍କ ଘରର ସବୁ ଚାଲିଛି। ପ୍ରଭୁଙ୍କର ବହୁତ ଶକ୍ତି ଅଛି, ବହୁତ ମହିମା ଅଛି। ଏଇ ଯେଉଁ ପଞ୍ଚମୁଖୀ ହନୁମାନଙ୍କର ମୂର୍ତ୍ତି ଯେଉଁ ପଞ୍ଚମୁଖୀ ପଥରରେ ପୂଜା ପାଉଥିଲା, ସେ ସମୟରେ ପାଞ୍ଚଟା ମୁଖ କରାଯାଇଥିଲା ତାଙ୍କର ସିନ୍ଦୁରରେ ପ୍ରଭୁଙ୍କୁ ଭେଷ, ପାଞ୍ଚଟା ମୁଖ କରିକି ଭେଷ ଆମେ କରୁଥିଲୁ, ଫୁଲ ପାଣି ଟିକେ ଦେଇ ବାଳଭୋଗ କରୁଥିଲୁ, ପ୍ରଭୁଙ୍କୁ ପ୍ରତିଦିନ ଧୂପ ଦୀପ ନୈବେଦ୍ୟ ପୂଜା ପାଉଥିଲେ ସେ ସମୟରେ। ତା'ପରେ ଆସ୍ତେ ଆସ୍ତେ ତ ମନ୍ଦିର ତୋଳାଗଲା, ପ୍ରଭୁଙ୍କୁ ପ୍ରତିଷ୍ଠା କରାଗଲା, ଆଉ ଧୀରେ ଧୀରେ ପ୍ରଭୁଙ୍କର ନୀତିକାନ୍ତି ଚାଲିଲା, ଆଉ ପ୍ରଭୁଙ୍କର ମହିମା ବଢ଼ିଲା। ଆଉ ଯେପରି ଆମର ମନ୍ଦିରର ପୂଜକ କହୁଥିଲେ ପଞ୍ଚମୁଖୀ ହନୁମାନ ଜଙ୍ଗଲ ଭିତରେ ପୂଜା ପାଉଥିଲେ, ଏବେ ସେ ଏକ ମନ୍ଦିରରେ ସ୍ଥାପନା କରାଯାଇ ପୂଜା ପାଉଛନ୍ତି। ତେବେ ଏହି ଯେଉଁ ମନ୍ଦିର ସ୍ଥାପନା କରାଯାଇଛି, ଏହା ହେଉଛି ପୁରୀ କୋଣାର୍କ ରୋଡ଼ରେ ଯିବାବେଳେ ବାଟରେ ପଡ଼ିଥାଏ ଏବଂ ଶତାଧିକ ଭକ୍ତ ପ୍ରତିଦିନ ଆସି ପ୍ରଭୁ ଦର୍ଶନ କରିଥାନ୍ତି। ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲିଟି।